କିଛି ହବନି ନା ସବ କହୁଛି ହଁ ହଁ ହ୍ୟାଲୋ ଇଲାପି କ'ଣ ହେଲା କେତେ ତା ମୁଣ୍ଡ ଗଲେନି ମୁଣ୍ଡ କ'ଣ ମୁଣ୍ଡ ହେଇକି ଅଛି ନା କ'ଣ ଆମର ଆଜେଣ୍ଟ ରାଜି ହେଇଯିବ ସେ କେମିତିଆ ତେଲ ଲଗେଇ ଜାଣିଛୁ କେମିତି ତେଲ ନ ଲଗେଇବ ଆରେ ଅଶ୍ମିନୀ ତେଲ କିଣି ବୋରିଲେ ସଦାଇ ଅଶ୍ମିନୀ ତେଲ କିଣି ବୋରିଲେ ସଦାଇ আমার আজমটি রাজি যা আর যাত্রা মনে আসব কি করবি আসব আর শুনে আসব ତଥାପି ସେ କହୁଥିଲେ ଆଜି ନାହିଁ না শুনলে তো গেলাম মনে হয় যেতে রাগ ধরি ହଁ হ্যালো উল্লাপি କ'ଣ ହେଲା দেখি তা মুন্ডକୁ ହଁ দেখ তা চুটি কি ସେ ଆମ ବେଳେ ଚୁଟି ପାଇବ କୋଉଠୁ বুঝলু এই চক্কা চক্কা ডাকিছি ହଁ হ্যালো হীরা পথর চুড়ি ওরে যাই বুঝলি হীরা পথর চুড়ি ওরে নাই বুঝলি কি କିଛି ହଉନି ଲଗିଏ ନା ବୁଝିଲେ କିଛି ହଉନି କିଛି କହୁନି ହ୍ୟାଲୋ ଉଲାପି କ'ଣ ହେଲା ଦେଖିଲୁ ତା ଚୁଟି କି ହଁ ହଁ ଆଉ ଦେଖ ତା ଶାଢ଼ୀ କି ଶାଢ଼ୀ ସବୁ ଚିରଚାର ହେଇଯାଇଛି ସେ କେମିତି ଦେଖାଯାଉଛି ଦେଖୁନୁ ନା ଚାନ୍ଦାଳି ଭଳିଆ ଦେଖାଯାଉଛି କେମିତି ଦେଖାଯାଉଛି ଚାନ୍ଦାଳି ହଁ ଆଉ ଏରା ଚାନ୍ଦାଳି ଇଏ ଆମର ଆଜିରି କେମିତି ଶାଢ଼ୀ ପିନ୍ଧି ଜାଣିଛୁ ସେ ଶାଢ଼ୀ ପାଇବ କୋଉଠୁ ହ୍ୟାଲୋ ପୁଲାଇ ପକା ଶାଢ଼ୀ ବୋରି ପିନ୍ଧି ମୁଗାଣ୍ଡି ପକା আমার আজকে রাজি যা আবার কাঞ্জিবরম দিয়ে আসব সোনপুরি আসব কষাবাড়ি আসব সিনথেটিক আসব রাজিয়ে রাজিয়ে କ'ଣ ଚାଟା କିଛି ନହେଲେ ଗଲା କ'ଣ କିଛି ନ କହିଲେ ଗଲା ଆଉ କ'ଣ ହଁ ଇଲାପି ହଁ ସେ ଏଥିରେ ବୁଝିବନି ଆପଣ କହୁଥିଲେ ଆରେ ଦତା ଖର୍ଚ୍ଚରେ ବୁଲୁଥିଲା ହଁ ପଥରକୁ ପାରି ଦଉଥିଲା ହଁ ଶୋଇ ପଡୁଥିଲା ହଁ ଆମର ଆଜଙ୍ଗିଏ ଖାଲି ରାଜି ହେବ ନା କୋଉଠି ସାଇନ୍ କରିବେ ଜାଣିଛୁ କୋଉଠି ସାଇନ୍ କରିବ ଆଲୋ ସୁବର୍ଣ୍ଣ ପଲଂ କପାରେ ଗୋରି ଶୋଇଛି ବୁଝେছে ସୁବର୍ଣ୍ଣ ପଲଂ କପାରେ ଗୋରି ଶୋଇଛି ବୁଝେছে Bye.
ତେବେ ମଣ୍ଡ କରିବା ରାଜାଙ୍କର ପାଟରାଣୀ ସିଏ ବି ତ ପଦକୁ ସେବା କରିବ ଏଇଟା କିଛି ହଉନି ଆମେ ମରିବା ହଁ ହଁ ଖାଲି ପଢ଼ା